କଦମ୍ବମ୍ ପାଟିଲ ବୁଝିଛି ଆମେ ଇଣ୍ଡିଆର କ୍ୟାପିଟାଲ ବି ଆସିକି ବୁଲିଗଲୁ, ସବୁ ଜାଗା ତ କଭର ହେଇପାରିବନି ଏତେ ଜଲ୍ଦି, ତ ଦେଖା ହେବା ଷ୍ଟେସନରେ। ତ ଏଇଟା ଥିଲା ଲାଷ୍ଟ ଦିଲ୍ଲୀ ଟୁ। ଏଇଟା ହେଉଛି ବୁକିଂ, ଟିକେଟ୍ ବୁକିଂ କେତେ ଅଛି? କ୍ୟାସଲେସ୍ ପେମେଣ୍ଟ ହେଲେ 20, କ୍ୟାସ୍ ବାଲା ହେଲେ 25। ତର ମନ୍ତର ମହାରାଜ ସୱାଇ ସିଂ ସେକେଣ୍ଡ ଏଷ୍ଟାବ୍ଲିଶ କରିଥିଲେ ଯିଏକି ଜୟପୁରର। सब क्या है? दुकान। तो इटा हुची मिश्र यंत्र, मिश्र यंत्र। ए मिश्र यंत्र रे अच्छी अग्र यंत्र, सम्राट यंत्र, नियत चक्र, सम्राट यंत्र। द ऑब्जर्वेटरी, वाह। तो बढ़िया ସେପଟେ ଗୋଟେ ବସିକି ଆସୁଛି ଭିତରକୁ। ଇଏ ହଉଛି ରାମ ୟନ୍ତ୍ର, କନେକ୍ଟିଂ ପ୍ଲାଟଫର୍ମସ, ଓଟର ସର୍କୁଲାର ୱାଲ, stairs going down। ଏଠି ପାର୍କିଂ ଏରିଆ କେତେ ବଡ଼ ଏରିଆ ହେଇଛି। ଫ୍ରେଣ୍ଡସ୍, ଏବେ ଆମେ ଅକ୍ଷରଧାମରୁ ରିଟର୍ନ କରୁଛୁ।
ଲାଇଟ୍ ସୋ ଦେଖିଲୁ, ସେଥିପାଇଁ ଲେଟ୍ ହେଲା। ଲାଇଟ୍ ସୋ ପାଇଁ ଆମେ ଟିକେଟ୍ କରିଥିଲୁ। ଆଡଲ୍ଟ ଥିଲା 90 rupees, ଛୋଟ ଛୁଆଙ୍କର ଥିଲା 60 rupees। ସୋ ଏଇଟା ଆରମ୍ଭ ହେଲା 7:15। ବଢ଼ିଆ ଲାଗିଲା। 8 ପାଖାପାଖି ସରିଲା। ଆଉ ତାପରେ ଆମେ କିଛି ସ୍ନାକ୍ସ କରିଥିଲୁ। ସେଠି ବହୁତ ବଡ଼ କ୍ୟାଫେଟେରିଆ ଟାଇପ୍ର ଥିଲା, ସେଠି ସବୁ ସ୍ନାକ୍ସ ମିଳୁଥିଲା। ସୋ ମୁଁ ସେଠି ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଙ୍ଗୋ ପେଷ୍ଟ୍ରି ଖାଇଲି, ବହୁତ ହି ବଢ଼ିଆ ଥିଲା। ଗୋଟେ ସାଣ୍ଡୱିଚ୍ ଖାଇଲି। ତାପରେ ସରିଲା ପରେ, ସୋ ସରିଲା ପରେ ଭାବିଲି ପେଷ୍ଟ୍ରି ପ୍ୟାକିଂ କରିକି ନେଇକି ଯିବି ବୋଲି, ବଟ୍ ମାଇ ବ୍ୟାଡ୍ ଲକ୍ ପ୍ୟାକିଂ ଏଠି ହେଉନି। ବାଧ୍ୟ ହେଇକି ପିସ୍ତାର ଗୋଟେ ପେଷ୍ଟ୍ରି ମିଳିଥିଲା, ତ ସେଇଟା ଖାଇଦେଲି। ବହୁତ ହି ବଢ଼ିଆ ଥିଲା। ଆଜି ଇଭିନିଂଟା କେବଳ ଅକ୍ଷରଧାମରେ ହିଁ ପଳେଇଲା। ସେଠି ସ୍ୱାମୀ ନାରାୟଣ ମହାପ୍ରଭୁଙ୍କର ମୂର୍ତ୍ତି ଅଛି ଭିତରେ। ଯେହେତୁ ମନ୍ଦିରରେ ଆଲାଉ ନାହିଁ ଫୋନ୍ କି ଭିଡ଼ିଓଗ୍ରାଫି, ସୋ ଆମେ ଯାହା ନିଜ ଆଖିରେ ଦେଖିକି ଆସିଲୁ। ବହୁତ ମିସ୍ କଲି ଯେ କାଶ ଫୋନ୍ ତାଆନ୍ତା, ଏତେ ସୁନ୍ଦର ହେଇଛି ମନ୍ଦିର ଭିତରଟା। ଅକ୍ଷରଧାମ ଡିଜାଇନ୍ର ରସୁଲଗଡ଼ରେ ଦଶହରା ପୂଜା ହେଇଥିଲା, ଆପଣ ଦେଖିଥିବେ ଯେଉଁମାନେ ଯାଇଥିବେ। ସୋ ସେଇ ଟାଇପ୍ର ହିଁ ଅଛି। ଆମେ ଦିନରେ ଦେଖିଲୁ, ରାତିରେ ବି ଦେଖିଲୁ ଲାଇଟ୍ରେ। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ତା ଭିତରେ ଏତେ ଭଲ ଡିଜାଇନ୍ ହେଇଛି। ଆଉ ଯେଉଁଠି ସ୍ୱାମୀ ନାରାୟଣ ମହାପ୍ରଭୁ ଅଛନ୍ତି ସେଇ ଭିତରଟା ତ ଆହୁରି ସୁନ୍ଦର ହେଇଛି। ପୁରା ବହୁତ ହି ବ୍ୟୁଟିଫୁଲ୍ ଡେକୋରେଟ୍ କରାହେଇଛି। ମୋ ପଛରୁ ଗାଡ଼ି ଆସିଲାଣି। ଆଉ ମନ୍ଦିରଟା ଚାରିପଟ ବି ବହୁତ ବଢ଼ିଆ କଳାକୃତି ହେଇଛି, ବହୁତ ଭଲ ଡିଜାଇନ୍ ହେଇଛି, ସୁନ୍ଦର ଲାଗୁଛି। ଯେତେ ଦେଖିଲେ ବି ଦେଖିବାକୁ ଇଚ୍ଛା ହେଉଛି। ଭଲ ଲାଗିଲା ଆଜି ଇଭିନିଂଟା। ଏବେ ଆମେ ଗାଡ଼ି ବୁକ୍ ହେଉଛି, ତ ବାହାରିବୁ। ଆସିଲେ ଆସିକି ବି ବୁକ୍ କରିକି ଆସିଥିଲୁ, ତ ଏବେ ରିଟର୍ନ କରୁଛୁ ହୋଟେଲ୍କୁ। ତ ଏଇଟା ଥିଲା ଲାଷ୍ଟ ଦିଲ୍ଲୀ ଟୁ, କାଲି ଆମେ ଯାଉଛୁ ଟ୍ରେନ୍ରେ ଭୁବନେଶ୍ୱର। ସୋ ସି ୟୁ ଟୁମରୋ, ବାଏ, ଗୁଡ୍ ନାଇଟ୍। ହଁ ହଁ, ସେଇଠି ବସିଗଲେ ତ ପୁରା। ଏବେ ଆମେ ବ୍ରେକଫାଷ୍ଟ କରିକି ଆସିଲୁ ଇଡ଼ଲି ସାମ୍ବର। ତ ସେଠି ପାଖରେ ଗୋଟେ ଦୋକାନ ଥିଲା, ସେଠୁ ଦେଖିଲି ମ୍ୟାଙ୍ଗୋ ପେଷ୍ଟ୍ରି। କାଲି ମୁଁ ମ୍ୟାଙ୍ଗୋ ପେଷ୍ଟ୍ରି ଖାଇଥିଲି ଅକ୍ଷରଧାମରେ, ତ ସେ ମ୍ୟାଙ୍ଗୋ ପେଷ୍ଟ୍ରି ପ୍ଲେନ୍ ଥିଲା, ଟିକେ ଟାଣ ବି ଥିଲା, ବଟ୍ ଏଇଟା ଉପରଟା ଟିକେ ସଫ୍ଟ ଅଛି, ସେଟା ପଡ଼ିଛି ବି ଟିକେ ଡ୍ରାଇ ଫ୍ରୁଟ୍ ପିସ୍ତା ପଡ଼ିଛି। ସୋ ଲାଷ୍ଟ ଟାଇମ୍ ଦିଲ୍ଲୀର ପେଷ୍ଟ୍ରି ଟିକେ ଖାଇଦେବା, ମୋ ମନ ଖୁସି ହେଇଯାଇଛି। ଆଉ କିଛି ଭଲ ଖାଇଲେ ନ ଖାଇଲେ ବି ପେଷ୍ଟ୍ରି ଆଉ ଆଇସ୍କ୍ରିମ୍ ମୁଁ ତ ଭଲସେ ଖାଇଛି ପୁରା। ଆଜି ଆମର ଦିଲ୍ଲୀ ଟ୍ରିପ୍ର ଲାଷ୍ଟ ଦିନ ମାନେ ରିଟର୍ନ ଦିନ। ଆଜି ଆମେ କୁଆଡ଼େ ବି ଯାଇନୁ ବୁଲିବା ଲାଗି, ଯେହେତୁ ଆମର 12:40 ଟ୍ରେନ୍ ଅଛି, ତ ଆମକୁ 11 ସୁଦ୍ଧା ହୋଟେଲ୍ ଛାଡ଼ିବାକୁ ପଡ଼ିବ। ସୋ ଆମେ ପାହାଡ଼ଗଞ୍ଜ ଚୁନାମୁଣ୍ଡି ହୋଟେଲ୍ରେ, କେଉଁ ହୋଟେଲ୍ରେ ରହୁଥିଲୁ? ଲିରୋଏ ହୋଟେଲ୍ରେ ରହୁଥିଲୁ। କଦମ୍ବମ୍ ପାଟିରେ ବୁଝିଛି କ'ଣ କେମିତି ଏକ୍ସପିରିଏନ୍ସ ରହିଲା? ବଢ଼ିଆ ଏକ୍ସପିରିଏନ୍ସ ରହିଲା, ବହୁତ ଭଲ ରୁମ୍ ସର୍ଭିସ୍ ଏହାର। ହଁ, ବହୁତ ଭଲ ରୁମ୍ ସର୍ଭିସ୍ ସେଟା। ତମେ ବୁଲିଲ ଦିଲ୍ଲୀ ଟୁରୁ ଫାଷ୍ଟ ଟାଇମ୍ ଲାଗିଲା? କ୍ୟାପିଟାଲ ବାକି ସବୁ ଯାଇଛି, ସବୁ ମେଟ୍ରୋକୁ ଯାଇଛି, ବଟ୍ ଦିଲ୍ଲୀ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଦିଲ୍ଲୀ। ତ ଆମେ ଇଣ୍ଡିଆର କ୍ୟାପିଟାଲ ବି ଆସିକି ବୁଲିଗଲୁ, ସବୁ ଜାଗା ତ କଭର ହେଇପାରିବନି ଏତେ ଜଲ୍ଦି। ବହୁତ ବଢିଆ ବଢିଆ ପ୍ଲେସ୍, ଭଲ ଭଲ ପ୍ଲେସ୍ ବୁଲିଗଲୁ। ସୋ ଏବେ ଟାଇମ୍ ହେଇଗଲାଣି ଯିବା, ଚାଲିଲୁ ଆମେ। ତ ଦେଖା ହେବା ଷ୍ଟେସନରେ। ଖାଲି ଗାଡି ଶୁଣିଲ ପିଲା, ବ୍ୟାଗ ଧରିକି ବସ। उधमपुर एक्सप्रेस प्लेटफॉर्म क्रमांक 5 पर है। मे आई हैव योर गुड उधमपुर एक्सप्रेस। सो ठीक 12:40 रे गाड़ी स्टार्ट हैला। बाय बाय न्यू दिल्ली, बाय बाय। सो
ଏବେ ଫାଷ୍ଟ ଲଞ୍ଚ ଆସିଗଲା, ସେ ତାଙ୍କର ନନଭେଜ୍ ଖାଉଛନ୍ତି। ନନଭେଜ୍ରେ କ'ଣ ଅଛି? ଭାତ, ଡାଲି, ଚିକେନ୍, ଦହି ଆଉ ଆଚାର। ମୋର ଆସିଗଲା ଦେଖିବା ମୋର କ'ଣ ଅଛି ଖାଇବା। ସୋ ମୋର ବି ଏଇଟା ତରକାରୀ, ଡାଲି, ଭାତ, ଦହି, ରୁଟି। ଲଞ୍ଚ ପରେ ଆସିଲା ଭାନିଲା ଆଇସ୍କ୍ରିମ୍ ବୋଟଲ, ପାଣି ବୋଟଲ ଅଲରେଡ଼ି ଦିଆସରିଛି ସମସ୍ତଙ୍କୁ ଗୋଟେ ଗୋଟେ। ଚାଲ ଆଇସ୍କ୍ରିମ୍ର ମଜା ନେବା। ଖରା ବି ହେଉଛି, ଭିତରଟା ଟିକେ ଥଣ୍ଡା ଅଛି, ଖରା ହେଉଛି, ଟିକେ ଭଲ ଲାଗୁଛି। ମୁଁ ସାଇଡ଼୍ରେ ଦେଇ ବସିଛି।